ସକାଳ ସାଙ୍ଗମାନେ ରାତି ସାରା ବର୍ଷା ହେଉଛି। ଏବେ ସକାଳ ସକାଳ ବି ବର୍ଷା ଜାରି ରହିଛି। ବର୍ଷାରେ ନିଦରୁ ଉଠିଲା ବେଳକୁ ଦେଖନ୍ତୁ ଗୋଟେ ସାପ ବାହାରିଛି। ଏଇଟା କେଉଁ ସାପ ଆପଣମାନେ କୁହନ୍ତୁ। ଦେଖନ୍ତୁ ଅଧେ ଢୁକିକି ଅଛି ତା ଭିତରେ, ଦେଖିଛନ୍ତି। ତା ଭିତରେ ଅଧେ ଢୁକିକି ଅଛି। ଏପଟେ ତା ନାଞ୍ଜଟା। ତାକୁ ବାହାର କରିବା। ଦେଖନ୍ତୁ ତା ମୁଣ୍ଡ ସହ ବାହାରିଛି। ପୁରା ପଶିଗଲା ନା କ'ଣ, ବାହାରିବ। ମୁହଁ ଦେଖେଇଛି, ଦେଖିଛନ୍ତି। ମୁହଁ ଦେଖେଇକି ବସିଛି। ହଉ ବାହାରି ପଳେଇବ। ବର୍ଷା ଜାରି ରହିଛି। କାଲି ଗୁଆ ବିଛେଇଥିଲି, ଦେଖନ୍ତୁ। ରହୁଛି ସାଙ୍ଗମାନେ, ଏବେ ଡ୍ୟୁଟି ଯିବା, ରେଡ଼ି ହେବା। ଏ ଦେଖନ୍ତୁ ବାହାରିକି ପଳେଇଲାଣି। ଏ ଦେଖନ୍ତୁ ଯାଉଛି। ଦେଖନ୍ତୁ ଦେଖନ୍ତୁ ଏଇ ଦେଖନ୍ତୁ ପଳେଇଲା।